କରୋନା ସମୟରେ ମାସ୍କ ଓ ସାନିଟାଇଜରକୁ ନେଇ ଅନେକ ଘଟଣା ଭାଇରାଲ୍ ହେବାରେ ଲାଗିଛି ସେଥିରେ କେତେକ ହୃଦୟବର୍ଶୀ ଥିବାବେଳେ କେତେକ ଲୋକଙ୍କୁ ହସର ଖୋରାକ ଯୋଗାଇଛି ସେହିଭଳି ଏକ ଘଟଣା ବର୍ତ୍ତମାନ ସୋସିଆଲ୍ ମିଡିଆରେ ଭାଇରାଲ୍ ହୋଇଛି ଯାହା ଲୋକଙ୍କୁ ହସର ଖୋରାକ ଯୋଗାଉଛି ଇଣ୍ଡୋନେସିଆର ଜଣେ ବ୍ୟକ୍ତି ଇଣ୍ଡୋନେସିଆର ଜଣେ ବ୍ୟକ୍ତି ନଡ଼ିଆ ଖୋଳରୁ ତିଆରି ହୋଇଥିବା ମାସ୍କ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି ଇଣ୍ଡୋନେସିଆର ଚଉରାଳିଶ ବର୍ଷିଆ ଏହି ବ୍ୟକ୍ତି ଏକ ପାର୍କରେ ଜଗୁଆଳି ଭାବେ କାର୍ଯ୍ୟରତ ସେ ଏକ ନିଆରା ଖୋଳରୁ ପ୍ରସ୍ତୁତ ମାସ୍କ ପିନ୍ଧିବାର ଭିଡ଼ିଓ ଭାଇରାଲ୍ ହେବା ପରେ ତାଙ୍କୁ ତାଙ୍କୁ ଲୋକେ ଜାଣିଛନ୍ତି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ୍ ହେବା ପରେ ଏହା ଉପରେ ସ୍ଥାନୀୟ ପୋଲିସର ନଜର ପଡ଼ିଥିଲା ତେବେ ଏହା ପଛର କାରଣ ଜାଣିବା ପରେ ପୋଲିସ ମଧ୍ୟ ତାଙ୍କୁ କିଛି ଜରିମାନା କିମ୍ବା କଠୋର ଦଣ୍ଡ ଦେଇନଥିଲା ସେ ଜଗୁଆଳି ହୋଇଥିବାରୁ ତାଙ୍କୁ ହୁଇସିଲର ବ୍ୟବହାର କରିବାକୁ ପଡ଼ିଥାଏ ତେବେ ସାଧାରଣ ମାସ୍କରେ ହୁଇସିଲ୍ ବଜାଇବା ସମ୍ଭବ ନୁହେଁ ତେଣୁ ସେ ଏହି ଉପାୟ ବାହାର କରିଥିଲେ ସେ କ'ଣ ଖୋଳରେ କଣା କରିଥିଲେ ଯେଉଁଥିରେ ସେ ହୁଇସିଲ୍ ରଖି ଆରାମରେ ବଜାଇ ପାରିଥିଲେ ଯେଉଁଥିରେ ସେ ହୁଇସିଲ୍ ରଖି ଆରାମରେ ବଜାଇପାରିବେ ଘଟଣାଟି ଜାଣିବା ପରେ ତାଙ୍କୁ ପୋଲିସ ପକ୍ଷରୁ ଉପଯୁକ୍ତ ମାସ୍କ ଯୋଗାଇ ଦିଆଯାଇଛି